এই କାଜୁଙ୍ଗୀ ମଣ୍ଡଳୀ ପରିସରରେ ଆମମାନଙ୍କୁ ତାହାଙ୍କୁ ଗୌରବ କରିବା ପାଇଁ ସୁଯୋଗ ଦେଇଥିବାରୁ ବିଶେଷ କରି ଆସନ୍ତୁ ଆମେ ତାହାଙ୍କୁ ଉଚ୍ଚ କରତାଳି ସହିତ ତାଙ୍କୁ ଧନ୍ୟବାଦ ଦେବା। ତା ସହିତ ବିଶେଷ କରି ମୁଁ ଧନ୍ୟବାଦ ଦେଉଛି ବାକ୍ୟ ନେଇ ଆସିଥିବା ପ୍ରଭୁଙ୍କର ଦାସ ପୁଣି ଆଜିର ପରିଚାଳକ ମାଣ୍ଡିଭଙ୍ଗା ପାଷ୍ଟର ପ୍ରେସବିଟର ଆଜ୍ଞା ଆଉ ମାଣ୍ଡିଭଙ୍ଗା ପାଷ୍ଟରେଟର କର୍ମକର୍ତ୍ତା ଆଜ୍ଞା ମାନଙ୍କୁ ପୁଣି ଡାଇସେସର କର୍ମକର୍ତ୍ତା ଆଜ୍ଞା ମାନଙ୍କୁ ପୁଣି ବିଶେଷ କରି ବୁଦ୍ଧିଜୀବୀ ପ୍ରତ୍ୟେକ ମଣ୍ଡଳୀରେ ଆସିଥିବା ପ୍ରଭୁଙ୍କର ଦାସ ଦାସୀ ସମସ୍ତଙ୍କୁ ମୋ ତରଫରୁ ଆପଣଙ୍କ ପ୍ରେମ ନମସ୍କାର ଜ୍ଞାପନ କରେ। ନମସ୍କାର। ହାଲେଲୁୟା। ପ୍ରେଜ୍ ଦ ଲର୍ଡ। ସୂର୍ଯ୍ୟ ଆପଣା ଉଦୟ ସମୟରେ ଅନ୍ଧକାର ହେବ ଓ ଚନ୍ଦ୍ର ଆପଣା ଜ୍ୟୋତ୍ସ୍ନା ପ୍ରକାଶ କରିବ ନାହିଁ। ପୁଣି ଆମ୍ଭେ ଜଗତକ ଦୁଷ୍ଟତା ସକାଶେ ଓ ଦୁଷ୍ଟମାନଙ୍କୁ ସେମାନଙ୍କର ଅଧର୍ମ ସକାଶେ ଶାସ୍ତି ଦେବା ଓ ଆମ୍ଭେ ଅହଙ୍କାରୀ ମାନଙ୍କର ଦର୍ପ ନିବୃତ୍ତ କରାଇବା ଓ ଭୟଙ୍କର ଲୋକର ଗର୍ବ କରିବା। ଆମ୍ଭେ ଉତ୍ତମ ସୁବର୍ଣ୍ଣ ଅପେକ୍ଷା ମର୍ତ୍ତକ ଓ ଅଫିରର ଶୁଦ୍ଧ ସୁବର୍ଣ୍ଣ ଅପେକ୍ଷା ମନୁଷ୍ୟକୁ ଦୁର୍ଲଭ କରିବା। ଏହେତୁ ଆମ୍ଭେ ଆକାଶ ମଣ୍ଡଳକୁ କମ୍ପାନିତ କରିବା ଆଉ ସନ୍ଧ୍ୟାଧିପତି ସଦାପ୍ରଭୁ କପରେ ଓ ତାହାଙ୍କ ପ୍ରଚଣ୍ଡ କ୍ରୋଧର ଦିନରେ ପୃଥିବୀ ତଳି ସ୍ୱସ୍ଥାନ ଚ୍ୟୁତ ହେବ। ତହିଁରେ ଏପରି ଘଟିବ ଯେ ତାଡ଼ିତ ହରିଣର ନ୍ୟାୟ ଓ ଅରକ୍ଷକ ମେଷ ତୁଲ୍ୟ ଲୋକମାନେ ପ୍ରତ୍ୟେକ ଆପଣା ଆପଣା ଗୋଷ୍ଠୀ ପ୍ରତି ଫେରିବେ ଓ ପ୍ରତ୍ୟେକ ଆପଣା ଆପଣା ଦେଶ ଆଡ଼କୁ ପଳାୟନ କରିବେ। ଯେ ପ୍ରତ୍ୟେକ ଲୋକର ଉଦ୍ଦେଶ୍ୟ ମିଳିବ ସେ ଅସ୍ତ୍ରବିଦ୍ଧ ହେବ ଓ ଯେ ପ୍ରତ୍ୟେକ ଲୋକ ଧରାଯିବ ସେ ଖଡ୍ଗରେ ପତିତ ହେବ। ସେମାନଙ୍କର ଶିଶୁଗଣ ମଧ୍ୟ ସେମାନଙ୍କ ଦୃଷ୍ଟିଗୋଚରରେ କଚଡ଼ା ଯିବେ। ସେମାନଙ୍କର ଗୃହ ଲୁଟିତ ହେବ ଓ ସେମାନଙ୍କର ଭାର୍ଯ୍ୟାମାନେ ବଳାତ୍କାରରେ ଭ୍ରଷ୍ଟ କରାଯିବେ। ଦେଖ ଆମେ ସେମାନଙ୍କ ପ୍ରତିକୂଳରେ ମାଦ୍ୟମାନଙ୍କୁ ଉତ୍ତେଜିତ କରିବା। ସେମାନେ ରୂପାକୁ ଅନାଇବେ ନାହିଁ ଓ ସୁନାରେ ସେମାନେ ତୁଷ୍ଟ ହେବେ ନାହିଁ। ସେମାନଙ୍କର ଧନୁ ଯୁବକମାନଙ୍କୁ କଚାଡ଼ି ପକାଇବ ଓ ସେମାନେ ଗର୍ଭବତୀ ଫଳ ପ୍ରତି କିଛି ଦୟା କରିବେ ନାହିଁ। ବାଳକଗଣ ପ୍ରତି ସେମାନଙ୍କର କୃପା ଦୃଷ୍ଟି ହେବ ନାହିଁ। ପୁଣି ରାଜ୍ୟ ସମୂହର ଗୌରବ ସ୍ୱରୂପ ଓ କଲ୍ୟମାନଙ୍କ ଦର୍ପର ଲାବଣ୍ୟ ସ୍ୱରୂପ ଯେ ବାବିଲ ତାହା ପରମେଶ୍ୱରଙ୍କ ଦ୍ୱାରା ଉତ୍ପାଟିତ ସଦମ ଓ ହମରାର ତୁଲ୍ୟ ହେବ। ତାହା କଦାଚ ବସତି ସ୍ଥାନ ନହେବ। ପୁରୁଷ ପୁରୁଷାନକ୍ରମେ କେହି ତହିଁରେ ବାସ କରିବେ ନାହିଁ। ଆରବୀୟ ଲୋକେ ସେଠାରେ ତମ୍ବୁ ପକାଇବେ ନାହିଁ କିମ୍ବା ମେଷପାଳକମାନେ ଆପଣା ଆପଣା ପଲ ସେଠାରେ ଶୁଆଇବେ ନାହିଁ। ମାତ୍ର ବନ୍ୟ ପଶୁମାନେ ସେ ସ୍ଥାନରେ ଶୟନ କରିବେ ଓ ସେମାନଙ୍କର ଗୃହ ଚିତ୍କାରକାରୀ ଜନ୍ତୁରେ ପରିପୂର୍ଣ୍ଣ ହେବ। ଉଷ୍ଟ୍ରପକ୍ଷୀ ସେଠାରେ ବାସ କରିବେ ଓ ଛାଗମାନେ ସେଠାରେ ନୃତ୍ୟ କରିବେ। ପୁଣି କେନ୍ଦୁଆମାନେ ସେମାନଙ୍କ ଅଟ୍ଟାଳିକାରେ ଓ ଶୃଗାଳମାନେ ସେମାନଙ୍କ ମନୋରମ ପ୍ରାସାଦରେ ବୋବାଇବେ। ତାହାର କାଳ ନିକଟବର୍ତ୍ତୀ ଓ ତାହାର ଦିନ ସବୁ ଦୀର୍ଘ ହେବ ନାହିଁ। ଏହି ପବିତ୍ର ବାକ୍ୟ ପଠନରେ ଶ୍ରବଣରେ ଆମ ସମସ୍ତଙ୍କୁ ବୁଝିବା ନିମନ୍ତେ ପ୍ରଭୁ ଆଶୀର୍ବାଦ କରନ୍ତୁ। ନମସ୍କାର। ହାଲେଲୁୟା। ପ୍ରେଜ୍ ଦ ଲର୍ଡ। ପ୍ରସଙ୍ଗ ଆମର କଣ ରହିଛି? ଏଠି ଲେଖା ହେଇଛି ପାପୀ ମାନଙ୍କୁ ବିନାଶ କରିବାକୁ ସଦାପ୍ରଭୁଙ୍କର ଦିନ ଦାରୁଣ। ତାପରେ କ୍ରୋଧ ଆଉ ପ୍ରଚଣ୍ଡ କ୍ରୋଧ ସଂଯୁକ୍ତ ହୋଇ ଆସୁଅଛି। କ୍ରୋଧ ଆଉ ପ୍ରଚଣ୍ଡ କ୍ରୋଧ ସଂଯୁକ୍ତ ହୋଇ ଆସୁଅଛି। ସେଇଟା ଆମେ ଦେଖୁଛୁ ସଦାପ୍ରଭୁଙ୍କ ଦିନ ଦାରୁଣ ମାନେ ଭୟଙ୍କର। ଆମେ ଯେତେବେଳେ ଏହି ବାକ୍ୟ ନେଉ ଏହା ଏକ ଭୟଙ୍କର ବିଷୟ ମାନ ଉପସ୍ଥାପନ କରିଥାଏ। ପ୍ରଭୁ ଆମ ମାନଙ୍କ ନିମନ୍ତେ ପ୍ରଭୁ ହେଉଛି ଦୟାଳୁ ପରମେଶ୍ୱର। ସେ ସୁଯୋଗ ଦିଅନ୍ତି କୌଣସି ବିଷୟ ବିନା
इनफॉरमेशन बा बिना न कही से किसी एक्शन नियंती हालेलुया हालेलुया आपण माने जानती जुलस को कुआडे पठाउथिले निनिबे को आउ तार सुजोग केते दिन थिला 40 दिन गत हेले कोन भाई 40 दिन देले सेई भितरे से माने हम जीवन केमिति परिवर्तन हबो आज एइटे भयंकर विषय दिया जाइछि खाली आमे वाक्य तो शुणुछु आमे शुणी शुणी जीवा समय भी बहुत हो जाइए जिरमिया 7:22 रु टिके पढ़ी दिया टिके शीघ्र पढ़ो मिश्र देशरू बाहर कर आनिलु से ही दिन आम होम क्यों बलिदान विषय कहलु नहीं कि आज्ञा देलु नहीं नेक्स्ट मात्र आम्भे आज्ञा दे सेमानकु एही कथा मात्र आमे आज्ञा दे सेमानकु एही कथा कहलु तुम्भे माने आमर रबरे अवधान कर तहिरे तहिरे आमे तुम मानकर परमेश्वर हेबा तुम्भे माने आमर लोक हेबो हालेलुया पुनी आम्भे तुमମାନଙ୍କୁ जे आपर जे जे ପଥରେ ଚାଲିବାକୁ ଆଜ୍ଞା କରୁ ସେହି ସବୁ ପଥରେ ତୁମେ ମାନେ ଚାଲ ତହିଁରେ ତୁମମାନଙ୍କର ମଙ୍ଗଳ ହେବ ଧନ୍ୟବାଦ ଏଇଟା ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆମେ ଏମିତି କେତେ ସମୟ ଆସୁଛୁ ବାକ୍ୟ ଶୁଣୁଛୁ ଆମମାନଙ୍କର ବାଳକ ମାନେ ପ୍ରଚାର କରନ୍ତି ଲେମେନ ମାନେ ପ୍ରଚାର କରନ୍ତି ବିଶ୍ୱ ଆସନ୍ତି ସବୁ ଆସନ୍ତି ଆଉ ବକ୍ତା ମାନଙ୍କୁ ବି ନେଇ ଆସୁ କିନ୍ତୁ ଏଠି ଖାଲି ଶୁଣିକି ଯିବା ପାଇଁ କୁହାଯାଉ ନାହିଁ ଖାଲି ଶୁଣି ଶୁଣି ତ ଆମେ ଯାଉଛୁ କିନ୍ତୁ ତାହାଙ୍କର ଲୋକ ହେବା ପାଇଁ ତାହାଙ୍କର ବାକ୍ୟ ପାଳନ କରିବା ଆବଶ୍ୟକ ହାଲେଲୁୟା ଯେ ପର୍ଯ୍ୟନ୍ତ ପାଳନ କରିନାହୁଁ ଏମିତି ତ ଶୁଣିବା ଆଜି ସେ ନିନିବି ଲୋକଙ୍କୁ ଯଦି ସେମାନେ ବାକ୍ୟ ଯଦି ଶୁଣିକି ସେଇଟା ଯଦି ପାଳନ କରିନଥାନ୍ତେ ତାହେଲେ 1,20,000 ଲୋକମାନେ କଣ ହେଇଥାନ୍ତେ ନଷ୍ଟ ହେଇଯାଇଥାନ୍ତେ ଯେହେତୁ ସେ ବାକ୍ୟ ଶୁଣିବା ହେତୁ ଆଉ ତାକୁ ପାଳନ କଲେ ଯାହାରି ଫଳରେ ସେମାନେ ରକ୍ଷା ପାଇଲେ ଏଇଠି ଆମେ ବେଳେ ବେଳେ ଆମକୁ ଭୟଙ୍କର ବିଷୟ ଲେଖାଯାଇଛି ଆମକୁ ଭୟଭୀତ କରିବା ପାଇଁ ଏଇଟା ଦିଆଯାଇଛି ତାହା ନୁହେଁ ଆମମାନଙ୍କୁ ସତର୍କ କରାଯାଇଛି ଯେହେତୁ परमेश्वर आमान को प्रेम करती हालेलुया जदि बा आमे समस्ते पापी से निज पुत्र को लास्ट को दे देले आज यही वाक्य जतबे कहा जायछि विशेष एटा खाली एतिक रे बा केवल बाबिल देश निमंते सीमित होबो नाही परमेश्वर देखिले आउरी एही स्वप्नटा बा दर्शन माध्यम रे जोहन को मध्य से कहिले बाबिल देश को आमे अनेक समय विलास व्यस्त जीवन जापन से धनी संपन्न सबु किछि तार थिला आउ एही अंचल को परमेश्वर निज लोकों को मध्य पठेइथिले निनिबी प्रति काहींकी देले जेतेबेले आमे से जुन पर एक पद पढ़ले जानुछु जेतेबेले दुष्टता भयंकर जेतेबेले हैला आकु समय दिया गला डेडलाइन
40 ଦିନ ଗତ ହେଲେ ଯିବ। ଆମେ ଅନେକ ଏମିତି ପୁସ୍ତକ ଦେଖୁଛୁ, ଆଦି ପୁସ୍ତକ 6 ପର୍ବର 7 ପଦରେ ମଧ୍ୟ ଦେଖୁଛୁ। ଯେତେବେଳେ ଭୟଙ୍କର ହେଲା, ପାପ ବଢିଲା, ପ୍ରଭୁକୁ ନୋହଙ୍କୁ କହିଲେ ତମେ ଜାହାଜ ନିର୍ମାଣ କର। ଇତର ପୁସ୍ତକ ଲେଖା ହେଇଛି ନୋହ ଜଣେ ପ୍ରଚାରକ ଥିଲେ। ହାଲେଲୁୟା। ସେ ଜଣେ ପ୍ରଚାରକ ଥିଲେ। ତାକୁ ସେ ଜାହାଜ ତିଆରି କରିବାକୁ କେତେ ଲାଗିଲା, ସେ ପ୍ରଚାର କାମ କେତେ କଲେ, କେହି ବି କଣ କଲେ ନାହିଁ, ଖାଲି ଶୁଣିଲେ ମାନେ କଣ, ଶୁଣିକି କାର୍ଯ୍ୟ କଲେ ନାହିଁ ସେମାନେ। ଆଉ ସମୟ ଆସିଲା, ଦୁଆର ବନ୍ଦ ହେଲା, ଆଉ କାନ୍ଦିବାକୁ ଲାଗିଲେ। କିଛି ଲାଭ ହେଲା ସେମାନଙ୍କର? କିଛି ଲାଭ ହେଲା ନାହିଁ। ଆଜି ଆମମାନଙ୍କ ଜୀବନରେ ତଦ୍ରୁପ ଆମେ ଅନେକ ବାକ୍ୟ ଖାଲି ଶୁଣୁଛୁ, କିନ୍ତୁ ବାକ୍ୟ ଦେଇ ଜୀବନ ଯାପନ ଆମେ କରୁନୁ, ଯାହାରି ଫଳରେ ଆମେ ଏମିତି ଆହୁରି କେତେ ବର୍ଷ ଶୁଣିଲେ ମଧ୍ୟ କିଛି ଲାଭ ହେବ ନାହିଁ। ଯଦି ଆମର ଜୀବନକୁ ଈଶ୍ୱରଙ୍କ ବାକ୍ୟ ଦେଇ ଯଦି ନେବା ନାହିଁ, ତାହେଲେ କେହି ଜାଣେ ଆମେ ଆଜି ଅଛୁ କାଲି ନଥିବା, କିଛି ଲାଭ ହେବ ନାହିଁ। ସେଥିପାଇଁ ମୋର ବିଶେଷ କହିବା, ଏହି ବାକ୍ୟରେ ଏତେ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଛି, ଯିଏକି ନିଜକୁ ଗର୍ବ ଅନୁଭବ କରୁଥିଲା, ବହୁତ ଗର୍ବ କରୁଥିଲା, ଆଉ ପରମେଶ୍ୱର ନିଜ ଲୋକମାନଙ୍କୁ ତାଙ୍କ ହସ୍ତରେ ସମର୍ପଣ କରିଦେଲେ। କାହିଁକି ସମର୍ପଣ କଲେ? ସେମାନଙ୍କ ଜୀବନରେ ଦୁଷ୍ଟତା ଅଧିକ ବଢିଯିବା। କିଏ ଜଣେ ଯେରିମିୟା 29:10 ଟିକେ ପଢିଦିଅ। ଯେହେତୁ ସଦାପ୍ରଭୁ ଏହି କଥା କହନ୍ତି, ବାବିଲର 70 ବର୍ଷ ସମ୍ପୂର୍ଣ୍ଣ ହେଲା ଉତ୍ତାରେ, ବାବିଲର 70 ବର୍ଷ ସମ୍ପୂର୍ଣ୍ଣ ହେଲା ଉତ୍ତାରେ ଆମ୍ଭେ ତୁମମାନଙ୍କର ସନ୍ଧାନ କରିବା ଓ ତୁମମାନଙ୍କୁ ଏହି ସ୍ଥାନକୁ ଫେରାଇ ଆଣି ତୁମମାନଙ୍କ ପକ୍ଷରେ ଆମ୍ଭର ମଙ୍ଗଳ ବାକ୍ୟ ସିଦ୍ଧ କରିବା, ତୁମକୁ ଆହୁରି ଏହି ସ୍ଥାନକୁ ଫେରାଇ ଆଣିବା। ହାଲେଲୁୟା। ତମମାନଙ୍କୁ ଯୋଉ ସ୍ଥାନରୁ ଥିଲ ସେଇ ସ୍ଥାନକୁ ଫେରାଇ ଆଣିବା। ସେମାନେ ଇସ୍ରାଏଲ ମାନେ କେବେ ଭାବି ପାରିନଥିଲେ ଯେ ପ୍ରଭୁ ଆମକୁ ଏହି ସ୍ଥାନକୁ ଆଉ ଆଣିବେ। 1948 ଦେଶ ମାନ୍ୟତା ପାଇଲା ତାଙ୍କର, କିନ୍ତୁ ବାବିଲ ଦେଶ ସବୁଠୁ ନିଜକୁ ଗର୍ବ ଅନୁଭବ କରୁଥିଲା। ମୋ ଭଳିଆ ଏମିତି ସୁନ୍ଦର ନାହିଁ, ମୁଁ ଆକା ସବୁ କିଛି, କିନ୍ତୁ ଶେଷରେ ପ୍ରଭୁ ଏମିତି ସ୍ଥିତି ଆଣିଲେ, ତାର ଯେତେ ଗର୍ବକୁ ସେ ଖର୍ବ କରିଦେଲେ। ସେଇ ବିଷୟ ମାନ ଲେଖା ଯାଇଛି। ଆଉ ଏହି ଦାରୁଣ ସମୟ ବା ଭୟଙ୍କର ସମୟ, ଈଶ୍ୱର କ୍ରୋଧ ଆଉ ମହାକ୍ରୋଧ ସଂଯୁକ୍ତ ହବ। କ୍ରୋଧ ଆଉ ମହାକ୍ରୋଧ ସଂଯୁକ୍ତ ହବ। ଈଶ୍ୱରଙ୍କ କ୍ରୋଧରୁ କେହି ବର୍ତ୍ତିବା ନାହିଁ। ମଣିଷର କ୍ରୋଧରୁ ଆମେ ବର୍ତ୍ତି ପାରିବା, କିନ୍ତୁ ଈଶ୍ୱରଙ୍କ କ୍ରୋଧରୁ ଆମେ କେବେ ବି ବର୍ତ୍ତି ପାରିବା ନାହିଁ। ଆଜିକାଲି ଆମେ ଏଇ ବିଷୟ ଦେଖିକି ଆମେ ନିଜେ ଭୟଙ୍କର ହଉଛୁ। ଅନେକ ସମୟରେ ଅଥର୍ଯ୍ୟ ହଉଛୁ। କିଏ କହୁଛି ତେଲ ମିଳିବ ନାହିଁ, କିଏ କହୁଛି ଗ୍ୟାସ ମିଳିବ ନାହିଁ। ଏଇଟା ତ କିଛି ଭୟଙ୍କର ନାହିଁ। ଏଇଟା କଣ ଭୟଙ୍କର କି? ମଝିରେ କରୋନା ଆସିଲା, ଲୋକମାନଙ୍କ ଜୀବନରେ ଭୟଙ୍କର ଆସିଲା। ସେତେବେଳେ ଯେମିତି ଆମେ ଗୀତ ଗାଉଥିଲି ନାହିଁ, ଆଉ ଗୋଟେ କୁଇ ଗୀତ ମନେ ପଡେ,
ସେ ଗାୟକ ଜଣେ ଗାଉଛନ୍ତି ବାଜା ମାନେଡେ दीपिका ଦେରି ବିକାଲ କିନ୍ତୁ ନେଞ୍ଜୁ ଯଦି ଗ୍ୟାଦୁ ଦେର୍ମା ବାଇ ମାନେଡେ ଦେରି ବିକାଲି। ତାପରେ ଦ୍ରେଙ୍ଗେ ଦ୍ରେଙ୍ଗେ ଇଞ୍ଜିନେ ମାନେ ଦ୍ରେଙ୍ଗେ ଦ୍ରେଙ୍ଗେ ଇନେ ନେଞ୍ଜୁ ଆଜୁ ଗୁରୁତ୍ୱପୂର୍ଣ୍ଣ ଜana ଏଲୁବା ଦରକାର ମାନେ ଯେ ଆମେ ଏଟା ପାଳନ କରି ମୁଁ ଯେହେତୁ ବହୁତ ମାନେ କହିବା ପାଇଁ ଯାଉନାହିଁ ତା ପୂର୍ବରୁ ହିଁ ମୁଁ ଖାଲି ସଂକ୍ଷିପ୍ତ କହିବା ପାଇଁ ଚାହେଁ ନିନିବି ଲୋକମାନେ ଯେମିତି ଜୀବନରେ ପ୍ରୟୋଗ କଲେ ଆଉ ତାଙ୍କେ ରକ୍ଷା ପାଇଲେ। ଆଜି ଏହି ବାକ୍ୟ ଯଦି ଆମ ଜୀବନରେ ପ୍ରୟୋଗ ହବ ଆଉ ପ୍ରସ୍ତୁତ ହେବ ତାହେଲେ ଆମେ କାଲି ମରୁ କିମ୍ବା ଆଜି ମରୁ ଆମେ ଖ୍ରୀଷ୍ଟଙ୍କ ସହିତ ହାଲେଲୁୟା। ଯଦି ଆମେ ପ୍ରୟୋଗ କରିବା ନାହିଁ ଆଜି ମଲେ ବି ତାହାଙ୍କର ହେବା ନାହିଁ କି କାଲି ମଲେ ବି ତାହାଙ୍କର ହେବା ନାହିଁ କିଛି ଲାଭ ହବ ନାହିଁ। ଆମେ ସେହି ବିଷୟ ଦେଖିବାକୁ ପଡିବ। ଏଠି ଗୁରୁତ୍ୱପୂର୍ଣ୍ଣ ଲେଖା ଅଛି ଯିଏକି ବହୁତ ମାନେ ନିଜକୁ ସୁନା ରୂପାରେ ସେ ଭୟଙ୍କର ଥିଲା ଥିଲା ସେ କିନ୍ତୁ ଏ ଯୋଉ ଭୟଙ୍କର ସ୍ଥିତି ଯାକ ଆସିବ ଜିସାୟ ପୁସ୍ତକରେ ଏହା ଲେଖାଯାଇଛି। ସେ ସତର୍କ କରିଦେଇଛ କାରଣ ଯିଏ ପ୍ରେମ କରେ ଆଉ ଜଣକୁ ସେ କଣ କରେ ସତର୍କ କରିବା ୱାର୍ଣ୍ଣିଂ ଦିଏ। ଯଦି ସେ ପ୍ରେମ କରୁଛି ପାଠ ପଢେ ପରୀକ୍ଷା ଆଗକୁ ଅଛି ଆଜି ଭୟଙ୍କର ସ୍ଥିତି ଆଗକୁ ଆସିବ ଏଇଠି ସତର୍କ କରାଯାଇଛି କାରଣ ସେ ଆମମାନଙ୍କୁ ପ୍ରେମ କରୁଛନ୍ତି ହାଲେଲୁୟା। ସେ ପ୍ରେମ କରି ହେତୁ ସତର୍କ କରାଯାଇଛି। ଯିଏ ପ୍ରେମ କରେ ନାହିଁ ସେ ସତର୍କ କରେ ନାହିଁ। ବାଘ ସେଇଟା ଥିଲେ ବି ଯାଉଛି ବୋଲେ ଯାଉ ଯେହେତୁ ଇଏ ତାର ପ୍ରେମ ନାହିଁ। ଯଦି ପ୍ରେମ ଥାନ୍ତା ନାଇଁ ରେ ଭାଇ ସେଇଟା ମାନେ ବାଘଟା ଅଛି ତମେ ସିଆଡେ ଗଲେ ବି ଟିକେ ସତର୍କରେ ପ୍ରସ୍ତୁତ ହେଇକି ଯିବ। ଆଜି ଏଇଟା ଆମମାନଙ୍କୁ ପ୍ରସ୍ତୁତ କରିବା ପାଇଁ ପ୍ରସଙ୍ଗ ଦିଆଯାଇଛି। ପ୍ରକାଶିତ ବାକ୍ୟରେ ମଧ୍ୟ ସେ ବାବିଲକୁ ବିଭିନ୍ନ ରୂପରେ ଚିତ୍ରଣ କରାଯାଇଛି। ଗର୍ବ ଅହଙ୍କାର ଭ୍ରଷ୍ଟାଚାରୀ ଭାବରେ ସେ ଦେଶକୁ ନିଆଯାଇଛି। ଆଜି ସେ ବାବିଲ ଦେଶ ସେଇ ସ୍ଥିତିକୁ ଏଇଠି ପ୍ରଭୁ କହୁଛନ୍ତି ତାହା ସବୁ ସେ ଖର୍ବ କରିଦେବେ। ନିଜକୁ ଯେତେ ଉଚ୍ଚ କରୁ ତାକୁ ନିଚ କରାଯିବ। ଏଇ ବାକ୍ୟରେ ଲେଖା ଯାଇଛି ଧୂଜା କେମିତିକା ପର୍ବତରେ ଧୂଜା ରଖିବାକୁ ଆରେ କଣ ଲେଖା ହେଇଛି 13 ପର୍ବ ଜିସେ 13 ପର୍ବ ତମେ ପଢୁଥିଲ ସେଇଟା କଣ ଲେଖା ଯାଇଛି ଆରେ ଟାଙ୍ଗାରା ପର୍ବତ କାହିଁକି ନିଆଯାଇଛି ସେଇଟା ତମେ ଧ୍ୱଜା ଲଖିଲେ ସମସ୍ତେ ଦେଖିବେ କିନ୍ତୁ ଦୀପକୁ ଯେତେବେଳେ ତମେ ମାଣ ତଳେ ନ ରଖି ତାକୁ ଉପରେ ରଖୁଛନ୍ତି ସମସ୍ତ ଆଲୋକ ଦେବ ହାଲେଲୁୟା। ସେମିତି ସେ ଧ୍ୱଜା ସ୍ଥାପନ କରାଯିବ ବିଜୟର ବାନା ସ୍ଥାପନ କରାଯିବ ସମସ୍ତେ ଦେଖିବେ। ଆଜି ଏଇ ବିଷୟ ଯେତେବେଳେ ଆମେ ଚିନ୍ତା କରୁଛୁ ଆମମାନଙ୍କୁ ଉତ୍ସାହ ଦେବା ପାଇଁ ବି ବାକ୍ୟ ରହିଛି କିନ୍ତୁ ଆମେ ସେ ପ୍ରତି ଆମେ ଟିକେ ଧ୍ୟାନ ଦେବା ତାହେଲେ ନିଶ୍ଚିତ ଭାବରେ ଆମେ ଆଗକୁ ପ୍ରଭୁଙ୍କ ନିମନ୍ତେ ବଢିବା। ନହେଲେ ପ୍ରଭୁଙ୍କ ନିମନ୍ତେ ବଢିବା ପାଇଁ ଆମମାନଙ୍କୁ ଆଉ କିଛି ରାସ୍ତା ନାହିଁ କେବଳ ତାହାଙ୍କର ବା ଏହି ମହାକ୍ରୋଧରୁ କ୍ରୋଧ ଆଉ ମହାକ୍ରୋଧ ସଂଯୁକ୍ତରୁ ରକ୍ଷା ପାଇବା କଲେ
କେହି ରକ୍ଷା କରିବେ ନାହିଁ, କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ହାଲେଲୁୟା। ଯିଏ କ୍ରୋଧ ଆଣିବେ ସେ ହିଁ ରକ୍ଷା କରିବେ, କିନ୍ତୁ ଯୋଉମାନେ ତାଙ୍କର ବାକ୍ୟ ପାଳନ କରନ୍ତି ସେମାନେ ରକ୍ଷା ପାଇବେ। ଆଉ ସେଥିପାଇଁ ଆମମାନେ ମନରେ ଏପରି ସ୍ଥିର ନେବା, ଜୀବନରେ ଏପରି ସ୍ଥିର ନେବା, ଈଶ୍ୱରଙ୍କ ବାକ୍ୟ ମାନି ବା ମାନେ ତାଙ୍କର ବାକ୍ୟକୁ ଆମ ଜୀବନରେ ପ୍ରୟୋଗ କରିବା। ଯଦି ଆମେ ତାଙ୍କର ବାକ୍ୟ ପ୍ରମାଣ ଯଦି ଚାଲୁଛୁ, ତାହେଲେ ନିଶ୍ଚିତ ଭାବରେ ଆମେ ତାହାଙ୍କର ସନ୍ତାନ ସନ୍ତତି ହେବା। ପ୍ରଥମ ଥେସଲୋନି 5 ପର୍ବ କିଏ ଲେଖାଡ଼ 9 ପଦ ଟିକେ ପଢିଦିଅ। କାରଣ ଈଶ୍ୱର ଆମ୍ଭମାନଙ୍କୁ କ୍ରୋଧର ପାତ୍ର ହେବା ନିମନ୍ତେ ନିରୂପଣ ନ କରି କ୍ରୋଧର ପାତ୍ର ହେବା ନିମନ୍ତେ ନିରୂପଣ ନ କରି ବରଂ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ ନିରୂପଣ କରିଅଛନ୍ତି। ନିରୂପଣ କରିଅଛନ୍ତି। ହାଲେଲୁୟା। ପ୍ରଭୁ ଆମ ସମସ୍ତଙ୍କୁ ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ ନିରୂପଣ କରିଛନ୍ତି। କିନ୍ତୁ ତମେ ଯଦି ଅବାଧ୍ୟ କରିବା, ତାଙ୍କର ଅବାଧ୍ୟ ହେବା, ତାହେଲେ କ୍ରୋଧର ପାତ୍ର ହେଇଯିବା। ପ୍ରଭୁ ତ ପରିତ୍ରାଣ ଦେବା ପାଇଁ ସୁଯୋଗ ଦେଇଛନ୍ତି। ଆମ ନିନିବେକୁ 40 ଦିନ ଦେଲେ, ଆମକୁ ତ ବହୁତ ଔଷଧ ତାଙ୍କର ଅନୁଗ୍ରହ ଦେଇଛନ୍ତି। ଅନୁଗ୍ରହକୁ ଯଦି ଆମେ ଅନୁଗ୍ରହ ବୋଲି ନେବା ନାହିଁ, ତାହେଲେ କିଛି ଲାଭ ହବ ନାହିଁ। ଏଇଠି ଏତେ ସୁନ୍ଦର ଭାବରେ ଲେଖାଯାଇଛି, ତାହାଙ୍କର ସନ୍ତାନ ସନ୍ତତି ହେବା ପାଇଁ ତାଙ୍କର କ୍ରୋଧ ଆଉ ମହାକ୍ରୋଧ ଯେତେବେଳେ ସଂଯୁକ୍ତ ହବ, କିଏ ଠିଆ ହେଇପାରିବ? ଆଉ ଗୋଟେ ପଦ କହିକି ମୁଁ ସମାପ୍ତ କରିବି। ପ୍ରକାଶିତ 6 ପର୍ବ କାଢନ୍ତୁ, 12 ପଦ ଟିକେ ପଢିଦିଅ। ମେଷଶାବକ ଷଷ୍ଠ ମୁଦ୍ରା ଭାଙ୍ଗିବା ସମୟରେ ଷଷ୍ଠ ମୁଦ୍ରା ଭାଙ୍ଗିବା ମୁଁ ଦେଖିଲି ମହାଭୂମିକମ୍ପ ହେଲା। ମହାଭୂମିକମ୍ପ ହେଲା। ସୂର୍ଯ୍ୟ ଲୋମ ନିର୍ମିତ କମଳ ପରି କୃଷ୍ଣବର୍ଣ୍ଣ ଓ ଚନ୍ଦ୍ର ସମ୍ପୂର୍ଣ୍ଣ ରକ୍ତବର୍ଣ୍ଣ ହେଲା। ପଢିଦିଅ। ଆମେ ତଳ ପଢ। ପ୍ରବଳ ବାୟୁର ଆଘାତରେ ଡିମିରି ବୃକ୍ଷର ପ୍ରବଳ ବାୟୁର ଆଘାତରେ ଡିମିରି ବୃକ୍ଷର ଫଳ ଯେପରି ଅପଙ୍କ ଫଳ ସବୁ ପତିତ ହୁଏ, ସେହିପରି ଆକାଶର ନକ୍ଷତ୍ର ସବୁ ପୃଥିବୀରେ ପତିତ ହେଲେ। ଆକାଶରୁ ନକ୍ଷତ୍ର ସବୁ ପୃଥିବୀରେ ପତିତ ହେଲେ। ଭୟଙ୍କର ସ୍ଥିତି। ଅପୋକ ଡିମ୍ବରି ବୃକ୍ଷର ଫଳ ଆମେ ପ୍ରାୟ ସମସ୍ତେ ଦେଖିଛୁ। ଏତେ ସହଜରେ ସେ ଝଡେ ନାହିଁ, କିନ୍ତୁ ଏମିତି ସ୍ଥିତି ହବ, ସେ ସବୁ ଝଡି ପଡି। ଆଉ ତଳ ଟିକେ ପଡିଦିଅ। ଆକାଶ ମଣ୍ଡଳ ଚର୍ମ ପୁସ୍ତକ ଗୁଣା ହେଲା, ଚର୍ମ ପୁସ୍ତକ ଗୁଡା ହେଲା, ପରି ଗୁଣା ହୋଇ ଦୂରୀଭୂତ ହେଲା। ଚର୍ମ ପୁସ୍ତକ ପରି ଗୁଡା ହୋଇ ଦୂରୀଭୂତ ହେଲା। ପୁଣି ପର୍ବତ ଓ ଦ୍ୱୀପ ସମସ୍ତ ସ୍ଥାନାନ୍ତରିତ ହେଲେ। ପର୍ବତ ଓ ଦ୍ୱୀପ ସମସ୍ତ ସ୍ଥାନାନ୍ତରିତ ହେଲେ। ପରମେଶ୍ୱରଙ୍କ ଯେତେବେଳେ କ୍ରୋଧ ହବ, ଆଉ କିଛି ରହିବ ନାହିଁ। ମୋର ପ୍ରିୟ ମାନେ, କିଛି ରହିବ ନାହିଁ। 17 ପଦ ପଢିଦିଅ। କାରଣ ସେମାନଙ୍କ କ୍ରୋଧର ମହାଦିନ ଉପସ୍ଥିତ ହୋଇଅଛି। ଆଉ କିଏ ଠିଆ ହୋଇପାରେ? କିଏ ଠିଆ ହେବ? ନା ବଳବାନ ବ୍ୟକ୍ତି, ନା ଧନୀ ବ୍ୟକ୍ତି, ନା ଯେକୌଣସି ବ୍ୟକ୍ତି, ନା ଧନଶାଳୀ ବ୍ୟକ୍ତି ଠିଆ ହେଇପାରେ। କେହି ଠିଆ ହେଇପାରିବେ ନା। କେହି ଠିଆ ହେଇପାରିବ ନାହିଁ।
ଏଠି ତ ଆହୁରି ବହୁତ କିଛି ରହିଛି। ଏଟା ଷଷ୍ଠ ମୁଦ୍ରା ଭାଙ୍ଗିବା ବିଷୟ ଏକା ମୁଁ କହିଲି। ସେଇଠି ଆଉ 15-16 ପଦ ଲେଖା ଯାଇଛି। ସେମାନେ ଅନେକ ସମ୍ଭ୍ରାନ୍ତ ବ୍ୟକ୍ତି ମାନେ ହଉ କି ବଳଶାଳୀ ବ୍ୟକ୍ତି ମାନେ ହଉ, ସେମାନେ ସେଇଠୁ ପର୍ବତ ମାନଙ୍କୁ କହିବେ ଆମକୁ ଘୋଡେଇ ଦିଅ। କାରଣ ଈଶ୍ୱରଙ୍କ କ୍ରୋଧ ଆଉ ମହାକ୍ରୋଧ ସଂଯୁକ୍ତ ସମୟରେ ଆମେ ଠିଆ ହେଇପାରିବୁ ନାହିଁ କି ଦେଖିପାରିବୁ ନାହିଁ। ଆମମାନଙ୍କୁ ଘୋଡେଇ ଦିଅ, ପର୍ବତ ଘୋଡେଇ ଦେଇକି ଆମକୁ ମାରିଦିଅ, କିଛି ଅସୁବିଧା ନାହିଁ। କିଛି ଅସୁବିଧା ନାହିଁ। ସେଇ ସମୟରେ ସମସ୍ତେ ଚାହିଁବେ ଆମକୁ ଘୋଡେଇ ଦିଅ, ମାରିଦିଅ, କିନ୍ତୁ କିଛି ହବ ନାହିଁ। ଆଶ୍ଚର୍ଯ୍ୟ ଲାଗୁଛି। ଆମେ ତ ବଞ୍ଚିବା ପାଇଁ ଚାହୁଁ। ପ୍ରଭୁ ଚାହାନ୍ତି ତମେ ଜଗତରେ ଅଛ, ଯେହେତୁ ପୃଥିବୀ ତୁମକୁ ଦିଆଯାଇଛି। ପୃଥିବୀରେ ତମେ ତାହାଙ୍କର କୀର୍ତ୍ତନ କର, ମହିମା କର। ହାଲେଲୁୟା। ଆମେ ଯେତେବେଳେ ଗୀତ ସଂହିତା 119 ତାର 162 ଦେଖୁଛୁ, ତାହାଙ୍କ ନାମ କୀର୍ତ୍ତନ କରିବାକୁ ପଡିବ। କାରଣ ଫିଲିପ ପୁସ୍ତକ ଲେଖାଯାଇଛି ସମସ୍ତ ନାମ ଅପେକ୍ଷା ସର୍ବୋଚ୍ଚ ନାମ ତାହାକୁ ଦିଆଯାଇଛି। ହାଲେଲୁୟା। ସର୍ବୋତ୍କୃଷ୍ଟ ନାମ ଦିଆଯାଇଛି। ତାହାଙ୍କ ନାମରେ ଶକ୍ତି ଅଛି, ତାହାଙ୍କ ନାମରେ ସବୁ କିଛି ଅଛି। ସେଇ ପ୍ରକାଶିତ ପୁସ୍ତକ 9 ତାର 5 ପଦ ଆଉ 6 ପଦ ଟିକେ ପଢିଦିଅ। ସେମାନଙ୍କୁ ବଧ ନ କରି 5 ମାସ ପର୍ଯ୍ୟନ୍ତ ସେମାନଙ୍କୁ ବଧ ନ କରି 5 ମାସ ପର୍ଯ୍ୟନ୍ତ ସେମାନଙ୍କର ଯନ୍ତ୍ରଣା ଘଟାଇବାକୁ ସେମାନଙ୍କୁ କ୍ଷମତା ଦିଆଗଲା। 6 ମାସ ପର୍ଯ୍ୟନ୍ତ ସେମାନଙ୍କୁ ଯନ୍ତ୍ରଣା ଦେବା ପାଇଁ ସେମାନଙ୍କୁ କ୍ଷମତା ଦିଆଗଲା। ବିଚ୍ଛା ମନୁଷ୍ୟକୁ ମାରିଲେ ଯେପରି ଯନ୍ତ୍ରଣା ହୁଏ, ଏହି ଯନ୍ତ୍ରଣା ସେହି ପ୍ରକାର। ଧନ୍ୟବାଦ। ଏଇଠି ଆମେ ଦେଖୁଛୁ ଯେତେବେଳେ ପଞ୍ଚମ ତୁରୀ ବାଜିବ, ସେଇ ସମୟରେ ସେ ଭାଟିରୁ ଏତେ ଉତ୍ପନ୍ନ ହଉଛି, ଆଉ ସେ ପଙ୍ଗପାଳ ଭୟଙ୍କର ଦେଖାଯାଉଛି, ତାର ରୂପ ଅଲଗା, ଆଉ ତାକୁ ବିଚ୍ଛାର ଶକ୍ତି ଦିଆଯାଇଛି। ସେମାନେ ତୃଣ କି କୌଣସି ବିଷୟକୁ କ୍ଷତି କରିବେ ନାହିଁ। କେବଳ ଯୋଉମାନେ କଣ ଧାରଣ କରିନାହାନ୍ତି, ମୁଦ୍ରାଙ୍କିତ ହେଇନାହାନ୍ତି, ସେମାନଙ୍କୁ ସେ କରାଯିବ। ଟିକେ ଯଦି ଚିନ୍ତା କରିବା, ଭୟଙ୍କର ବିଷୟ ଅଛି। ଖାଲି ସେତିକିରେ ସରି ନାହିଁ, ଆଉ ଈଶ୍ୱରଙ୍କ କ୍ରୋଧରୁ ବର୍ତ୍ତିବା ପାଇଁ ଆଉ କୌଣସି ରାହା ନାହିଁ। କେବଳ ପ୍ରଭୁଙ୍କ ଠାରେ ରହିଛି, ସେ ହିଁ କେବଳ ସୁରକ୍ଷିତ କରିପାରନ୍ତି। ଆମକୁ ଯେତେବେଳେ ଏଇ ଯୋଉ କ୍ଲେଶ ଆସିବ, ମହାକ୍ଲେଶ ଆଇବ, ସେଇ କ୍ଲେଶରୁ କେହି ରକ୍ଷା କରିପାରିବେ ନାହିଁ। ଆମେ ବେଳେ ବେଳେ ଭାବୁ ଆମେ ଶକ୍ତ ପାତ୍ରରୁ ଯଦି ମାନେ ଶକ୍ତ ମୁଦ୍ରାରୁ ଯଦି ବଞ୍ଚି ଯାଉଛନ୍ତି, ହେଲେ ଶକ୍ତ ତୁରୀ ରହିଛି। ଶକ୍ତ ତୁରୀରୁ ଯିଏ ବଞ୍ଚି ଯାଉଛି, ତାଙ୍କୁ ଶକ୍ତ ପାତ୍ର ରହିଛି। ଆଉ ସେ ଭୟଙ୍କର ବିଷୟରେ କେହି ବର୍ତ୍ତି ପାରିବେ ନାହିଁ। ଯୋଉମାନେ ତାହାଙ୍କର ଅନୁଗମନ କରନ୍ତି, ତାହାଙ୍କ ଉପରେ ଯୋଉମାନେ ବିଶ୍ୱାସ କରନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ଯୋଉମାନେ ବିଶ୍ୱାସ କରି ଜୀବନ ଯାପନ କରନ୍ତି, ଆଉ ତାହାଙ୍କର ଆଜ୍ଞା ମାନି ପାଳନ କରନ୍ତି, ସେମାନେ କେବଳ ରକ୍ଷା ପାଇବେ। ଆମେ ଯେତେବେଳେ ପ୍ରକାଶିତ 3:10 ଦେଖୁଛୁ, ଜଗତ ଉପରେ ସେ ଯୋଉମାନେ ଆସିବ, ସେଇଠୁ ସେ ରକ୍ଷା କରିବେ ତାଙ୍କୁ।
ହାଲେଲୁୟା। ପ୍ରଭୁ ସମସ୍ତ କରିବା ପରମେଶ୍ୱର। କେବଳ ଯୋଉମାନେ ବାକ୍ୟ ନିଜ ଜୀବନରେ ଲାଗୁ କରି ପାଳନ କରି ଜୀବନ ଯାପନ କରନ୍ତି। ଖାଲି ଆମେ ଶୁଣୁଛୁ, ଆମେ କହୁଛୁ ଆମେ ଏତେ ବର୍ଷ ଖ୍ରୀଷ୍ଟିଆନ, ଆମେ କହୁଛୁ ଆମେ 40 ବର୍ଷ ଖ୍ରୀଷ୍ଟିଆନ, କିଏ କହୁଛି 50 ବର୍ଷ ଖ୍ରୀଷ୍ଟିଆନ। ଠିକ ଅଛି, କିନ୍ତୁ ମରିବା ପୂର୍ବରୁ ପ୍ରଭୁଙ୍କ ଠାରେ ଥାଇ ମରୁଛୁ ନା ନାହିଁ, ନା ଆଉ ଜଣଙ୍କ ପାଖରେ ଥାଇକି ମରୁଛୁ? ଯଦି ପ୍ରଭୁଙ୍କ ଠାରେ ଥାଇ ଯଦି ମରୁଛୁ, ହାଲେଲୁୟା, ପ୍ରେଜ୍ ଦ ଲର୍ଡ। କିନ୍ତୁ ଆଉ ଜଣଙ୍କ ପାଖରେ ଥାଇକି ଯଦି ମରୁଛୁ, ହାୟ ଦଣ୍ଡର ପାତ୍ର। ଆଜି ବିଶେଷ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ରଖାଯାଇଛି। ଆଉ ଆଜିକାଲି ଆପଣମାନେ ପ୍ରଭୁଙ୍କ ଦାସଙ୍କ ଠାରୁ ଉତ୍ତମ ଭାବରେ ଏହି ବାକ୍ୟ ଶୁଣିବେ। ଆପଣମାନେ ସେହି ବାକ୍ୟକୁ ନିଜ ଜୀବନରେ ଲାଗୁ କରିବେ, ବା ଆମେ ସମସ୍ତେ ସେହି ବାକ୍ୟକୁ ଆମ ଜୀବନ ଯଦି ଲାଗୁ କରିବା, ତାହେଲେ ଆମେ ଏହି 2 ଦିନ ଧରିକି କିମ୍ବା ଏତେ ଦିନ ଧରିକି ମାନେ ଏଇ ବିଷୟଟାକୁ ଆରେଞ୍ଜମେଣ୍ଟ କରିଛନ୍ତି, ଏଇଟା ଗୋଟେ ଦିନରେ ହେଇନାହିଁ। ୟା ଅନେକ ଦିନର ପରିଶ୍ରମ ଆମର ଲାଭ ହବ, ଆମର ଲାଭ ହବ, ନହେଲେ ଆଉ ଲାଭ ହେଇପାରିବ ନାହିଁ। ଏଭ୍ରି 4 ତାର 2 ପଦ ଟିକେ ପଢି ଦିଅ। କାରଣ ସେମାନଙ୍କ ନିକଟରେ ଯେପରି ଆମ୍ଭମାନଙ୍କ ନିକଟରେ ମଧ୍ୟ ସେହିପରି ସୁସମାଚାର ପ୍ରଚାରିତ ହୋଇଅଛି। କିନ୍ତୁ ଶ୍ରୋତାମାନେ ବିଶ୍ୱାସ ଦ୍ୱାରା ଶ୍ରୁତ ବାକ୍ୟ ନିଜସ୍ୱ ନ କରିବାରୁ ତାହା ସେମାନଙ୍କ ପକ୍ଷରେ ଲାଭଜନକ ହେଲା ନାହିଁ। କଣ ହେଲା ନାହିଁ? ଲାଭଜନକ ହେଲା ନାହିଁ। ଆମେ ସମସ୍ତେ ଆସି ଏଠୁ କିଛି ଲାଭ ନେବା ପାଇଁ। ହାଲେଲୁୟା। ମୁଁ କହୁନାହିଁ ଯେ କଣ ବିକାବିକି କରି ଲାଭ ନେବା ପାଇଁ, ସୁସମାଚାର ଲାଭ ନେବା ପାଇଁ। ହାଲେଲୁୟା। ଯୋଉ ଲାଭ କି ଆମକୁ ଅନନ୍ତ ଜୀବନ ଅଧିକାରୀ କରିବ, ଯୋଉ ଲାଭ କି ଆମକୁ କ୍ରୋଧର ପାତ୍ରରୁ ଆମକୁ ଉଦ୍ଧାର କରିବ, ଏହି କ୍ରୋଧ ଆଉ ମହାକ୍ରୋଧ ସଂଯୁକ୍ତ ପ୍ରଭୁ ଆମ ସମସ୍ତଙ୍କୁ ଏହି ଅଳ୍ପ ବାକ୍ୟ ଉପରେ ଆଶୀର୍ବାଦ କରନ୍ତୁ। ଆମେନ୍। ଥ୍ୟାଙ୍କ ୟୁ।